ପୃଥିବୀକୁ କେଉଁଠାରୁ ଆସିଲା ପାଣି? ଆଜି ପର୍ଯ୍ୟନ୍ତ ଏକ ରହସ୍ୟର ବିଷୟ। ପୃଥିବୀ ପୃଷ୍ଠରେ ପ୍ରାୟ 70% ଜଳ ଅଛି, କିନ୍ତୁ ପୃଥିବୀକୁ ଏତେ ପାଣି କେଉଁଠୁ ଆସିଲା? ପୃଥିବୀରେ ପାଣି କେଉଁଠୁ ଆସିଲା, ଏହି ପ୍ରଶ୍ନ ଦୀର୍ଘ ଦିନ ଧରି ବୈଜ୍ଞାନିକମାନଙ୍କ ସାମ୍ନାରେ ରହିଆସିଛି। ପୃଥିବୀ ପୃଷ୍ଠର 71% ଜଳ ସହିତ ଆଚ୍ଛାଦିତ ହୋଇଥିଲେ ମଧ୍ୟ ଏହାର ଉତ୍ପତ୍ତି ଆଜି ପର୍ଯ୍ୟନ୍ତ ଏକ ରହସ୍ୟର ବିଷୟ। ଗତ କିଛି ବର୍ଷ ମଧ୍ୟରେ ବୈଜ୍ଞାନିକଙ୍କ ତଥ୍ୟ ଅନୁଯାୟୀ ଜଳ ଆଷ୍ଟରଏଡ଼ରୁ ଆସିଛି କିମ୍ବା ପୃଥିବୀ ନିଜସ୍ୱ ଏହି ଜଳ ସୃଷ୍ଟି କରିଛି। ବର୍ତ୍ତମାନ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅନୁସନ୍ଧାନକାରୀମାନେ ଏହି ରହସ୍ୟ ପ୍ରକାଶ କରିବାରେ ଆଉ ଏକ ପଦକ୍ଷେପ ନେଇଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପୃଥିବୀ ପ୍ରଥମେ ଶୁଖିଲା ଏବଂ ପଥର ସାମଗ୍ରୀରୁ ସୃଷ୍ଟି ହୋଇଥିଲା, ଯାହା ଦର୍ଶାଏ ଯେ ପୃଥିବୀ ନିଶ୍ଚୟ ଭାବରେ ପରେ ଜଳ ଆସିଥିଲା। ଅନୁସନ୍ଧାନକାରୀମାନେ ମତ ଦେଇଛନ୍ତି ଯେ ପୃଥିବୀ ସୃଷ୍ଟି ହେବାର ଶେଷ 15% ସମୟରେ ଏଥିରେ ପର୍ଯ୍ୟାପ୍ତ ପରିମାଣର ଜଳ ଏବଂ ଜୀବନ ପାଇଁ ଆବଶ୍ୟକ ପଦାର୍ଥ ସାମିଲ ହୋଇଥିଲା। ଆକଳନ ଅନୁଯାୟୀ ପୃଥିବୀ 4.5 ବିଲିୟନ୍ ବର୍ଷ ପୁରୁଣା ଏବଂ ବୈଜ୍ଞାନିକମାନେ ଏହା କିପରି ସୃଷ୍ଟି ହୋଇଛି ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରକ୍ରିୟାକୁ ଅନୁଧ୍ୟାନ କରିବାର ଗୋଟିଏ ଉପାୟ ହେଉଛି ପୃଥିବୀ ଭିତରର ଗରମ ମ୍ୟାଗ୍ମା ପରୀକ୍ଷା କରିବା। ଯଦି ଆମେ ସିଧାସଳଖ ପୃଥିବୀର ଗଭୀରତାରେ ପହଞ୍ଚି ପାରିବୁ ନାହିଁ, କିନ୍ତୁ ଏହି ମ୍ୟାଗ୍ମା ଲାଭା ଆକାରରେ ଭୂପୃଷ୍ଠକୁ ଆସେ। ଗବେଷକମାନେ ବୁଝାଇଥିଲେ ଯେ ମ୍ୟାଗ୍ମା ପୃଥିବୀର ବିଭିନ୍ନ ଗଭୀରତାରେ ହୋଇଥାଏ, ଯେପରି ଏହା ଉପରେ ମେଣ୍ଟ 15 କିଲୋମିଟର ଗଭୀରରୁ ଆରମ୍ଭ ହୋଇ ପ୍ରାୟ 680 ମିଲିମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଯେପରି ଏହାର ଉପର ମେଣ୍ଟ 15 କିଲୋମିଟର ଗଭୀରରୁ ଆରମ୍ଭ ହୋଇ ପ୍ରାୟ 680 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ତଳ ମେଟାଲ 680 କିଲୋମିଟରରୁ 1900 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଥାଏ। ବିଭିନ୍ନ ଗଭୀରତାରୁ ମ୍ୟାଗ୍ମା ଅଧ୍ୟୟନ କରି ବୈଜ୍ଞାନିକମାନେ ପୃଥିବୀର ସ୍ତର ରଚନା ଏବଂ ପ୍ରତ୍ୟେକ ସ୍ତରରେ ଉପସ୍ଥିତ ରାସାୟନିକ ପଦାର୍ଥ ବିଷୟରେ ସୂଚନା ଜାଣିପାରିବେ। ପୃଥିବୀ ତୁରନ୍ତ ସୃଷ୍ଟି ହୋଇନଥିଲା, କିନ୍ତୁ ବିଭିନ୍ନ ସାମଗ୍ରୀର ମିଶ୍ରଣ ହେତୁ ସମୟ ସହିତ ଏହା ବିକଶିତ ହେଲା। ଏହାର ଅର୍ଥ ହେଉଛି ନିମ୍ନ ମେଟାଲ ଏବଂ ଉପର ମେଟାଲ ପୃଥିବୀ ଗଠନ ସହିତ ଜଡ଼ିତ ସୂଚନା ପ୍ରଦାନ କରିପାରିବ। ଅଧ୍ୟୟନରେ ବୈଜ୍ଞାନିକମାନେ ପୃଥିବୀର ଗଭୀରତାରେ ଜଳ ସମେତ ଅସ୍ଥିର ରାସାୟନିକ ପଦାର୍ଥର ଅଭାବ ଆବିଷ୍କାର କରିଛନ୍ତି। ଏହି କାରଣରୁ ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆମ ଗ୍ରହ ଏକ କଠିନ ପଥରରେ ପରିଣତ ହେଲା, ସେତେବେଳେ ଏହା ସମ୍ପୂର୍ଣ୍ଣ ଶୁଖିଯାଇଥିଲା। ଗବେଷକମାନେ ଆଶା କରନ୍ତି ଯେ ଏହା ମାଧ୍ୟମରେ ସେମାନେ ପୃଥିବୀ ସମେତ ସୌରମଣ୍ଡଳର ଅନ୍ୟ ଗ୍ରହଗୁଡ଼ିକର ଗଠନକୁ ଚିହ୍ନିବାରେ ସକ୍ଷମ ହେବେ। ଏହି ଅଧ୍ୟୟନରେ ନେତୃତ୍ୱ ନେଇଥିବା ଡକ୍ଟର ଫ୍ରାଙ୍କୋଇସ୍ ଟିସୋଟ୍ କହିଛନ୍ତି, ମହାକାଶ ଅନୁସନ୍ଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଜଳ ସହିତ ଏକ ଦୁନିଆ ହିଁ ପ୍ରାୟତଃ ଜୀବନ ଖୋଜିବା ପାଇଁ ସର୍ବୋତ୍ତମ ସ୍ଥାନ। ବ୍ୟୁରୋ ରିପୋର୍ଟ, ଦୁର୍ଗାଷ୍ଟ।